ସକାଳୁ ଉଠି ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ ବର୍ଷା ହେଉଛି। ଆଜି ବିଶ୍ୱକର୍ମା ପୂଜା, ଛୁଆ ଆମର ରେଡି ହେଇକି ନୁଚାନୁଚି ଖେଳିବାରେ ବ୍ୟସ୍ତ। ତାକୁ କହିଲି ଆସେ ଟିକେ ଗୁଣ୍ଡ ଖାଇଦେ। ଦେଖୁଛନ୍ତି ତ ବଦମାସି, ଗୁଣ୍ଡ ଖାଇବନି, ଦେଲା ବେଳକୁ ଆଖି ବନ୍ଦ କରିଦଉଛି, ମୁହଁ ବନ୍ଦ କରିଦଉଛି। ଯାହା ଟିକେ ପକେଇ ପକେଇ ଖାଇକି ଠାକୁରଙ୍କ ସାମ୍ନାରେ ମାଙ୍କଡ଼ ନାଚ ଦେଖାଉଛି। କେମିତି ନମ କରିବ? ଏଠି ବସିକି ଭାବୁଛି କ'ଣ ଯେ କରିବି। ଅଜାଙ୍କ ପାଖରେ ଏ ଗାମୁଛାଟା ଅଛି, ମୋ ପାଖରେ ତ କାହିଁ ନାହିଁ। ମାମା ଦେ ଗାମୁଛା। ନମ କରିସାରିକି ଉଠିଲେ, ଭାବିଲା ଯାଉଛି ଟିକେ ଶଙ୍ଖ ଫୁଙ୍କ ବଜେଇ ଦିଏ। ଏଇ ଦେଖୁଛନ୍ତି ତ ମୋ ଝିଅ ଶଙ୍ଖ ବଜା ଶିଖିଗଲାଣି। ଶଙ୍ଖ ଫୁଙ୍କି ପଉଛି ନନାଙ୍କ କାନ ପାଖକୁ ଯାଇକି। ଭଲରେ ଭଲ